ଏଇ କଥା ଯେତେବେଳେ ମାଆକୁ ମା ବୋଲି ଡାକିବ ସେ ଓ କରିବାଟା ସୁନିଶ୍ଚିତ। ଜଗନ୍ନାଥଙ୍କ ବିଷୟ ହେଉଛନ୍ତି ଜଗନ୍ନାଥ ଯିଏ ଦକ୍ଷିଣ କାଳୀ ସିଏ କଳି ଯୁଗରେ କାଳୀ ହେଲା ସର୍ବଶ୍ରେଷ୍ଠ। ଆଗରୁ କିଛି ଅଳ୍ପ ଲୋକଙ୍କର ସମାଗମ ହଉଥିଲା ଆଉ ଏବେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମ ହଉଛି। ଆକ୍ଚୁଆଲି ମୁଁ ତ ବହୁତ ଛୋଟ ବର୍ଷରୁ ମାଙ୍କ ପାଖକୁ ଆସୁଛି, ଆମ ଘରେ ବି ପୁରୀ, ବହୁତ ଛୁଆବେଳୁ ମାଙ୍କୁ ବି ପୂଜଉଛି, ରେଗୁଲାର ବି ଏମିତି ଆସେ। ତ ଆଜି ତ ମାଙ୍କର ତ ପୂଜା, କାଳୀ ପୂଜା ଆପଣ ଜାଣିଥିବେ, ତ ଆସିଛି ଦର୍ଶନ କରିବାକୁ ମାଙ୍କର ସବୁ ମନସ୍କାମନା ନିହାତି ଭାବରେ। ବହୁତ ଛୋଟ ବେଳୁ ଆଜି ଯାଏ ମା ମୋ ସାଥିରେ ଅଛନ୍ତି, ଆଉ ମାଗିଛି ଯାହା ବି ମାଗିଛି ତାହା ପାଇଛି। ଆଉ ଅନୁଭୂତି ତ ବହୁତ କିଛି ଲାଇଫରେ ଅଛି, କିନ୍ତୁ ମାନନ୍ତୁ ଗୋଟେ କଥା, ଯେତେବେଳେ ମାଆକୁ ମା ବୋଲି ଡାକିବ ସେ ଓ କରିବାଟା ସୁନିଶ୍ଚିତ। ତ ଅନୁଭୂତି ତ କହି ହେବନି, ଯେତେକ ଅନୁଭୂତି ଅଛି ମାଆଙ୍କର କହିବି ହେବନି, ମାନେ ଯେତେ କହିଲେ ବି ସରିବନି। ତ ଅଛି ବହୁତ କିଛି ମାଆଙ୍କ ପାଖକୁ, ମୁଁ ତ ପ୍ରାୟ ବୋଧେ ମୋ ଜ୍ଞାନ ଅନୁସାରେ ମୁଁ 7th କ୍ଲାସ୍ରୁ ଫାର୍ଷ୍ଟ ଆମର ପୁରୀ ଦକ୍ଷିଣ କାଳୀ ମୁଁ ଯାଏ ଆଳତୀ ଦେଖେ, ଇଏ କରେ, ତ ବୀରଗୋବିନ୍ଦପୁର ବି ଆସେ। 7th କ୍ଲାସ୍ରୁ ମୋତେ 32 ବର୍ଷ ହେଇଗଲା, ଯେତିକି ବର୍ଷ ମୁଁ ଆସୁଛି ଆଉ। ମାଆଙ୍କୁ ତ ବହୁତ କିଛି ମାଗିଛି, ମାଗିବାର ବି ଦରକାର ନାହିଁ, ସେ ମନ କଥା ଜାଣିପାରୁଛନ୍ତି। ତ ମାଗିବାର କିଛି ନାହିଁ, ଯାହା ବି ହଉ ସମସ୍ତଙ୍କର ଭଲ ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ମାଆ ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଏ। ଦେଖନ୍ତୁ ଇଏ ଦକ୍ଷିଣ କାଳୀ ପୀଠ, ପୀଠର ବହୁତ ଶକ୍ତି ଅଛି, ଯାହା ଯୋଗୁଁ ସେ ଶକ୍ତି ଆଉ ଭକ୍ତ ଭିତରେ ଯେଉଁ ସଂଯୋଗ ସେଇଟା ବହୁତ ଭକ୍ତଙ୍କୁ ଏଇ ଜାଗାକୁ ଟାଣୁଛି। ଆମେ ତା ବିଷୟରେ ବେଶୀ ଟିପ୍ପଣୀ ଦେବା ଭଲ ହେବନି, ଏଇଟା ଗୋଟେ ଭକ୍ତ ଆଉ ଗୋଟେ ପାୱାର ଉପରେ ଯେଉଁ ସମ୍ପର୍କ ସ୍ଥାପନ ହୋଇଥାଏ, ସେଇ ସମ୍ପର୍କ ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ଆଗରୁ କିଛି ଅଳ୍ପ ଲୋକଙ୍କର ସମାଗମ ହେଉଥିଲା ଆଉ ଏବେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମ ହେଉଛି। ଆଉ ମୁଖ୍ୟତଃ ଆମର ଯେଉଁ ସପୋର୍ଟ ରହିଛି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ଯେଉଁ ସପୋର୍ଟ ରହିଛି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆର ବର୍ଷ ଆମ ପାଇଁ, କେବଳ ଆର ବର୍ଷ ନୁହେଁ, ସବୁ ବର୍ଷ ନର୍ମାଲି ଆମର ପୂଜା ଯେବେଠୁ ଆରମ୍ଭ ହୁଏ, ଯେଉଁଟା ଆମର ଏଇ 4-5 ଘଣ୍ଟା ପରେ ଷ୍ଟାର୍ଟ ହୋଇଯିବ, ମହାପୂଜାଠୁ ଆରମ୍ଭ କରି ଭସାଣୀ ଉତ୍ସବ ପର୍ଯ୍ୟନ୍ତ ଯେଉଁ 36-40 ଘଣ୍ଟାର ସମୟ, ସେଇଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ଥାଏ ସବୁବେଳେ। ଆଉ ଗତ ବର୍ଷମାନଙ୍କରେ ଆମେ ପୋଲିସ ପ୍ରଶାସନର ସହଯୋଗ ପାଇଛୁ, ଏ ବର୍ଷ ମଧ୍ୟ 6 ପାଟ୍ରୋଲ ପୋଲିସ ଏଇ ଜାଗାରେ ଅଛନ୍ତି। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜିନିଷ ଦେଖିଲେ ଆମେ ଭାବୁଛୁ ଏ ବର୍ଷ ଯଦିଓ ଚ୍ୟାଲେଞ୍ଜିଂ ହେବ, କିନ୍ତୁ ଆମେ ତାକୁ ସୁଚାରୁ ରୂପେ ତୁଲେଇ ପାରିବୁ। ଆଉ ଭସାଣୀ ଉତ୍ସବରେ ମୁଁ ସବୁ ଭକ୍ତମାନଙ୍କୁ ଯୋଗ ଦେବାକୁ ଆହ୍ୱାନ ଦେଉଛି। ଶରଣାଙ୍ଗତ ଦିନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରିଦେବୀ ନାରାୟଣୀ ନମସ୍ତୁତେ ଉଗ୍ରତାରା ସ୍ୱରୂପାଣୀ ସୁଭଦ୍ରା ଭୁବନେଶ୍ୱରୀ ନୀଳାଦେଉଜ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଜି ମାଆର ପୂଜା, ଆଉ ମାଆ ରାଜରାଜେଶ୍ୱରୀ ବେଶରେ ଆଜି ପୂଜା ପାଇବ, ମଧ୍ୟରାତ୍ରରେ ପୂଜା ଆରମ୍ଭ ହେବ, 6:30 ପୂଜା ସରିବ। ଇଏ ହେଲେ କଲିକତାରୁ ଆସିଛନ୍ତି, କଲିକତାରୁ ଆସି ଏଠି ସ୍ଥାପନା ହୋଇଛନ୍ତି, ତେଣୁ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ଦକ୍ଷିଣ କାଳୀଙ୍କ ରୀତିନୀତି ଶୋଭା ପାଉଛି ଏଠି। ତେଣୁ ମାଆଙ୍କର ଦକ୍ଷିଣ କାଳୀ ଦକ୍ଷିଣ ଦିଗକୁ ମୁହଁ ହୋଇଥିବାରୁ ତାଙ୍କ ନାଁ ଦକ୍ଷିଣ କାଳୀ ହୋଇଛି। କହିଲି ପରା ଉଗ୍ରତାର ସ୍ୱରପାଣୀ ସୁଭଦ୍ରା ଭୁବନେଶ୍ୱରୀ ନୀଳାଦେଉଜ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିଆ, ଇଏ ପରା ଜଗନ୍ନାଥଙ୍କ ବିଷୟ ହେଉଛନ୍ତି। ଜଗନ୍ନାଥ ଯିଏ ଦକ୍ଷିଣ କାଳୀ ସିଏ କଳି ଯୁଗରେ କାଳୀ ହେଲା ସର୍ବଶ୍ରେଷ୍ଠ, ତେଣୁ ତାର ଆଶୀର୍ବାଦ ଲାଭ କଲେ ମୁକ୍ତି ଲାଭ କରିବ। ସେମିତି କହିବେ ହେବନି, ଇଏ 400-500 ବର୍ଷ ତଳର ଠାକୁରାଣୀ, ଇଏ ଏବେର ଠାକୁରାଣୀ ନୁହଁ। ପୁରୀ ଜିଲ୍ଲାରେ କଣାସ ବ୍ଲକ ଲୋ ଲାଇନ୍ ଏରିଆ, ସେଥିପାଇଁକା କଣାସ ବ୍ଲକକୁ ବେଶୀ ଫୋକସ୍ ଦିଆଯାଉଛି। ଆପଣ ଜାଣିଥିବେ ଯେ ଯାହା ସୂଚନା ଅଛି, 24 ତାରିଖ ମର୍ଣ୍ଣିଂ ଏବଂ 25 ତାରିଖ ଇଭିନିଂ ଏବଂ 25 ତାରିଖ ମର୍ଣ୍ଣିଂରେ ଆମର ସ୍ଥଳଭାଗ ଛୁଇଁବାର ଅଛି ଓଡ଼ିଶାର, ତେଣୁ ତଥାପି ଆମେ ଇନ୍ ଅଲ୍ ରେସ୍ପେକ୍ଟ ରେଡ଼ିନେସ୍ରେ ଅଛୁ। ଗତକାଲି କଲେକ୍ଟର ସାର୍ ରିଭ୍ୟୁ ନେଇଥିଲେ ଏବଂ ଆଜି ବି ଡେପୁଟି ସିଏମ୍ ମ୍ୟାଡ଼ାମ୍ ରିଭ୍ୟୁ ନେଇଛନ୍ତି ପୁରୀ ଜିଲ୍ଲା ପାଇଁକା, ଏବଂ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଆଟେଣ୍ଡ କରିଥିଲେ ଏବଂ ଯାହାର ଯାହା କମ୍ପୋନେଣ୍ଟ ଅଛି ଆମେ ସବୁ କମ୍ପୋନେଣ୍ଟ ରହିଛି ଆମେ ରେଡ଼ିନେସ୍ରେ ରହିଛୁ, ଏବଂ ଆପାଦ ମିତ୍ରଠୁ ଆରମ୍ଭ କରିକିନା ଅଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ ମାନେ ଯେତିକି ଅଛନ୍ତି ଅଫିସିଆଲ୍ସ ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋଲିସ ପ୍ରଶାସନ ସବୁ ଆମେ ସଜାଗରେ ଅଛୁ। ଯଦି କିଛି ସେମିତି ଇନ୍ସଟ୍ରକ୍ସନ୍ ଆସିଲା ଉପରୁ
ତାହେଲେ ଆମେ ଆକ୍ସନ୍ ନେବା। ପାନୀୟ ଜଳ ଉପରେ ମୁଁ ଏତିକି କହିବି, କଣାସରେ ପାନୀୟ ଜଳର ତ ଅଭାବ ଆପଣମାନେ ୟସ୍ ଟୁଗେଦର ରହିଆସିଛି। ଷ୍ଟିଲ୍ ଦେନ୍ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ଟ୍ୟାଙ୍କର ରେଡ଼ିନେସ୍ ରହିଛି। ଆଜି ବି ଡେପୁଟି ସିଏମ୍ ମ୍ୟାଡ଼ାମ୍ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ବଟଲ୍ ବି ରଖିବା ପାଇଁକା, ସେ ବାବଦରେ RWSSକୁ ବି ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ଆମେ ବି ସେଥିପ୍ରତି ନଜର। ଲୋକର ପର୍ବ ଦୀପାବଳି, ଅନ୍ଧାରକୁ ନାଶ କରି ମା ଆଣିଦିଏ ସଭିଙ୍କ ମନରେ ଆଲୋକର ଛାୟା। ଆଉ ଯେଉଁ ମା'ର ନାଁ ଶୁଣିଲେ ଭୟ ପାଖରୁ ଭୟ ଦୁଃଖ ଦୂର ହୋଇଯାଇଥାଏ, ସେଇ ମା' ଯିଏ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି, ଏଇ ଆମ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଅଞ୍ଚଳର ମା' ଦକ୍ଷିଣକାଳୀ। ସେଥିସଳଖ ଆମେ କିଛି ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା, ଯେ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଥିଲା, ଆଉ କ'ଣ ସେ ମାଆଙ୍କ ପାଖକୁ ଆସିଥିଲେ, ମାଆଙ୍କ ପାଖକୁ ଆସିକି କ'ଣ ସେ ମାଆଙ୍କୁ ମାଗିଥିଲେ। ସେଥିସଳଖ ଜଣେ ଭକ୍ତଙ୍କ ପାଖକୁ ଯିବା ଆଉ ପଚାରିବା ତାଙ୍କର ଅନୁଭୂତିରେ ମା' ଦକ୍ଷିଣକାଳୀ।